ଆପଣ ଆଜି ଗୋଟେ ବଡ଼ କଥା କହିଛନ୍ତି ଯେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ପୁଲିସର ସେ କ୍ଷମତା ହିଁ ନାହିଁ। ଆପଣ ଏକ୍ଜାମ୍ପଲ ବି ଦେଇଛନ୍ତି ଯେ ପୁଲିସର କ୍ଷମତା ହିଁ ନାହିଁ ଏ ତଦନ୍ତ କରିପାରିବ ଡ୍ରଗ୍ସ ରିଲେଟେଡ୍ ମ୍ୟାଟରରେ। ପୁରା ଘଟଣା କ'ଣ, ପୁରା ଲ କ'ଣ କହୁଛି ଶ୍ରୀ ଅଗ୍ରୱାଲ? ଦେଖନ୍ତୁ, ଡ୍ରଗ୍ସ ଆଣ୍ଡ କସମେଟିକ୍ ଆକ୍ଟ ଗୋଟେ ସ୍ପେଶିଆଲ ଆକ୍ଟ ତିଆରି ହେଇଛି ଫର୍ ଏ ସ୍ପେଶିଆଲ ପର୍ପସ୍, ଏବଂ ଡ୍ରଗ୍ସ ଆଣ୍ଡ କସମେଟିକ୍ ଆକ୍ଟ ଇଟ୍ସେଲ୍ଫ ଇଜ୍ ଏ କମ୍ପ୍ଲିଟ୍ କୋଡ୍। ସେ କମ୍ପ୍ଲିଟ୍ ଲ ଡ୍ରଗ୍ସ ଉପରେ କମ୍ପ୍ଲିଟ୍ ଲ ହେଉଛି ଡ୍ରଗ୍ସ ଆଣ୍ଡ କସମେଟିକ୍ ଆକ୍ଟ। ଏବଂ ସେକ୍ସନ୍, ଯେମିତି ମୁଁ ପୂର୍ବରୁ କହିଥିଲି, ଡ୍ରଗ୍ସ ଆଣ୍ଡ କସମେଟିକ୍ ଆକ୍ଟରେ ଭାଓଲେସନ୍ ହେଲେ ସେକ୍ସନ୍ 32 ଅନୁସାରେ ପ୍ରୋସିକ୍ୟୁସନ୍ ହେବ। ଏବଂ ସେକ୍ସନ୍ 32 ସ୍ପେସିଫିକଲି କହିଲା କି ଗୋଟେ ଡ୍ରଗ୍ ଇନ୍ସପେକ୍ଟର କିମ୍ବା ଗୋଟେ ଗେଜେଟେଡ୍ ଅଫିସର ସ୍ପେଶିଆଲି ଏମ୍ପାୱାର୍ଡ ବାଇ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟୁ ଇନ୍ଭେଷ୍ଟିଗେଟ୍, ତାହେଲେ କେବଳ ପ୍ରୋସିକ୍ୟୁସନ୍ ହେଇପାରିବ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ରିସେଣ୍ଟଲି, ମୁଁ ଦେଖ କହିବି, କ୍ରିମିନାଲ ଅପିଲ ନମ୍ବର 200/2020 28 August 2020 ମାନ୍ୟବର ସୁପ୍ରିମକୋର୍ଟ ପାରାଗ୍ରାଫ 137 ଏକଦମ କ୍ଲିଅର ୱାର୍ଡରେ କହିଲେ, ଦ ଇନ୍ସପେକ୍ଟର ଇଜ୍ ପିଭିଆଟ ଆରାଉଣ୍ଡ ୱିଚ୍ ଇଜ୍ ଦ ଆକ୍ଟ ମୁଭ୍ସ, ହି ଇଜ୍ ଡ୍ୟୁଟି ବାଉଣ୍ଡ ଅଣ୍ଡର ରୁଲ 51(7) ଟୁ ମେକ୍ ଇନକ୍ୱାରିଜ ଆଣ୍ଡ ଇନ୍ସପେକ୍ସନ ଆଜ୍ ମେ ବି ନେସେସରି ଟୁ ଡିଟେକ୍ଟ ସେଲ୍ ଅଫ୍ ଡ୍ରଗ୍ସ ଇନ୍ କଣ୍ଟ୍ରାଭେନ୍ସନ୍ ଅଫ୍ ଦ ଆକ୍ଟ। ସେକ୍ସନ 23 ଅଫ୍ ଦ ଆକ୍ଟ ଅନଡାଉଟେଡ୍ଲି ଇଜ୍ ଦ ପ୍ରୋସିଜିଓର ଟୁ ବି ଫଲୋଡ୍ ବାଇ ଦ ଇନ୍ସପେକ୍ଟର୍ସ। We are therefore to ascertain the meaning of the expression other powers which are essential for carrying out the object of chapter 4 and rules made thereunder. The legislature has not given any hint intending to limit the scope of the residuary power. No doubt the act is a pre-independence act. If we interpret it, is a drugs inspector acting under section 22 of the act who alone can investigate offences falling under chapter 4 of the act, and there is no power for the police officer under CRPC to investigate। ye clear kar dele Sukta Agrawal, clear kar dele ye law, ye ain kauchi je police investigate kari paribo nahi, drug inspector hi kari paribe, eya Sukta Agrawal, eya hi tar meaning। aa gaya aa there police ra drug inspector sahajya nei paribe, କିନ୍ତୁ ଇନଭେଷ୍ଟିଗେସନ୍ ଯାହା କରିବେ, ପ୍ରୋସିକ୍ୟୁସନ୍ ଯାହା ଲଞ୍ଚ କରିବେ, ସେ ଡ୍ରଗ୍ ଇନ୍ସପେକ୍ଟର କରିବେ। ବଡ଼ କଥା, ସିକ୍ତ ଅଗ୍ରୱାଲ ବରିଷ୍ଠ ଆଇନଜୀବୀ ଲକୁ ପଢ଼ିକି ଶୁଣେଇ ଦେଲେ ଯେ ପୁଲିସର କ୍ଷମତା ହିଁ ନାହିଁ। ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଆପଣ ଏ ଆଇନ ବିଷୟରେ ଜାଣିଛନ୍ତି ନା ନାହିଁ?